हेलो फ्रेंड जय जगन्नाथ जय गोकर्णेश्वर आशा करছি ଆପଣଙ୍କ ମକର ସଂକ୍ରାନ୍ତି ଦିନଟି ଭଲରେ କଟିଥିବ। ମୋର ବହୁତ ଭଲରେ କଟିଲା। ଆପଣମାନେ ଭଲରେ ଅଛନ୍ତି କି ନାହିଁ କମେଣ୍ଟରେ କହିବେ। ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ରୁହନ୍ତୁ। ଆଜି ଆମର ଚିତଉ ହେଇଥିଲା। ସମସ୍ତଙ୍କର ସଂକ୍ରାନ୍ତିରେ ଚିତଉ ମାନେ ଇଡଲି ହୁଏ, କିନ୍ତୁ ଆମର ଚିତଉ ହେଇଥିଲା। ଆମର ସଂକ୍ରାନ୍ତି ସେମିତି କିଛି ଖାସ୍ ନାହିଁ, ଖାଲି ପୂଜା ଟିକେ ହେବ ଆଉ ଯାହା ସଂକ୍ରାନ୍ତି ପାଇଁ ଚକୁଳି କରାହେଇଥିଲା। ଏଠି ମୋ ଭଣଜା ଖାଇସାରିଲେଣି, ମୋ ପାଗଳ ଆଉ ଝିଅ ଆସି ସାରିଲେଣି। ଆଜି ମହାଶୟ ଟିକେ ଶୀଘ୍ର ଆସିଯାଇଛନ୍ତି। ଝିଅର ଖୁସି ଆଉ କହିବା ପାଇଁ ନାହିଁ। ବାପା ଝିଅ ବହୁତ ମସ୍ତି କଲେ ରାତିରେ, ଆଉ ବହୁତ ଖୁସି ଲାଗେ ଦୁଇ ଜଣଙ୍କୁ ଏମିତି ଦେଖିଲେ। ସିଏ ତ ପୁରା ଛୋଟ ଛୁଆ ହେଇଯାନ୍ତି। ଏଇଠି ଆଳୁ ଚାମଚ ପ୍ରାକ୍ଟିସ୍ କରିବ ତ ଝିଅ, ଚାମଚ ଆଳୁ କାଢ଼ିକି ଦେଉଛନ୍ତି। ସ୍କୁଲରେ ଯଦି ହେବ ଝିଅ ତାହେଲେ ଫାଷ୍ଟ ଆସିବ ଲାଗୁଛି। ସେଠି ତା ଭାଇ ତାକୁ ଟିକେ ଡିଷ୍ଟର୍ବ କରିଦେଲେ, ପୁଣି ଆସିଗଲା ସିଏ। ଆଉ ଚାଲନ୍ତୁ ଚକୁଳି ଖାଇ ନେବା ଆମେ। ପାଗଳ ଖାଇକି ଉପରକୁ ମାନେ ରୁମ୍କୁ ଚାଲିଲେଣି। ମୁଁ ବି ଖାଇସାରିଲିଣି। ଗୁଡ୍ ନାଇଟ୍, ଲଭ୍ ୟୁ ଅଲ୍, ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍।